ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ପାତାଳି ଶ୍ରୀକ୍ଷେତ୍ର ଠାନେ ପବିତ୍ର ରଥଯାତ୍ରା ଭକ୍ତି ଆଉ ଉଷ୍ଣାକି ସହିତ ହୋଇଯାଇଛି। ତ୍ରିକୁଟ ପର୍ବତର ଛଲିଆ ଶିଖର ମନ୍ଦିରନୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ଅନାଯାଇକରି ରଥାରୂଢ଼ କରାଯାଇଥିଲା। ପୁରୀ ଶ୍ରୀମନ୍ଦିରର ନୀତି ଅନୁସାରେ ତିନି ମହାପୁରୁଙ୍କୁ ସବୁ ପ୍ରକାର ନୀତି ସରିଲା ଉତାରୁ ମହାପୁରୁମାନଙ୍କର ପହଣ୍ଡି ମୂଲ ହୋଇଥିଲା। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଆର୍ ଦେବୀ ସୁଭଦ୍ରାଙ୍କୁ 108 ପାଉଚ ପହଣ୍ଡି ଥି ବଡ଼ଦାଣ୍ଡକେ ଅନାଯାଇଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ପାତାଳି ଶ୍ରୀକ୍ଷେତ୍ରରେ ଆଜି ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ପବିତ୍ର ଘୋଷଯାତ୍ରା ସମ୍ପାଦନ ହୋଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମ ଦ୍ୱାରପିଠା ମଙ୍ଗଳ ଆଳତୀ ଖେଚୁଡ଼ି ଭୋଗ ବେଶ ପରେ ମହାପ୍ରଭୁଙ୍କର ଧାଡ଼ି ପହଣ୍ଡି ଆଜି ସମ୍ପାଦିତ ହୋଇଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଦର୍ଶନାର୍ଥୀ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଏହି ପାବନ ଲୀଳାକ୍ଷେତ୍ରରେ ମହାପ୍ରଭୁଙ୍କର ଏହି ଦିବ୍ୟ ଦର୍ଶନ କରିବା ସହିତ ଯେଉଁ ପ୍ରାକୃତିକ ମନୋରମା ଭରା ଏବଂ ରହସ୍ୟମୟ ଗୁମ୍ଫା ସବୁକୁ ଦର୍ଶନ କରିବା ପାଇଁ ଆଜି କେନ୍ଦ୍ର ନୀତିକାନ୍ତି ସହିତ ସମାପନ ହୋଇଛି ଆର୍ ଲୋକଙ୍କର କେନ୍ତା ଆଗ୍ରହ ବଢ଼ବାର ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ତରଫରୁ ଟ୍ରଷ୍ଟ ତରଫରୁ ଏବଂ ସେବାୟତ ସଂଘ ତରଫରୁ ଆମେ ଯେଉଁ ନୀତିକାନ୍ତି ଆମେ ନେଇଥିଲୁ ସେହି ଅନୁସାରେ ହିଁ କରାଯାଇଛି। ପାଗ ବହୁତ ଅନୁକୂଳ ଥିଲା ଯେମିତିକି ଆଜି ଏକା ସାଙ୍ଗରେ 3 କାର୍ଯ୍ୟକ୍ରମ ଥିଲା ସେଇଥିପାଇଁ ଆମେ ପ୍ରଥମରୁ ହିଁ ନୀତିକାନ୍ତିକୁ ସେ ଅନୁସାରେ ନେଇଥିଲୁ। ନେତ୍ରୋତ୍ସବ ନବଯୌବନ ଦର୍ଶନ ସହିତ ମହାପ୍ରଭୁଙ୍କର ସେଇ ଗୁଣ୍ଡିଚା ରଥଯାତ୍ରା ଏଇ 3 କାର୍ଯ୍ୟକ୍ରମକୁ ସମ୍ପାଦିତ କରିବା ଗୋଟେ ବଡ଼ ଆହ୍ୱାନ ଆମ ପାଇଁ ଥିଲା କିନ୍ତୁ ସମସ୍ତଙ୍କୁ ସାଧୁବାଦ ଜଣାଇବୁ ଯେ ସେବାୟତମାନଙ୍କର ପ୍ରବଳ ଉତ୍ସାହ ଉଦ୍ଦୀପନା ଏବଂ ସହଯୋଗ ତା ସହିତ ଭକ୍ତ ଦର୍ଶନାର୍ଥୀ ଏବଂ ପ୍ରଶାସନର ଯେଉଁ ଭଳିଆ ସହଯୋଗ ରହିଛି ଟ୍ରଷ୍ଟର ସଂଯୋଜନା ବି ସେହି ଅନୁସାରେ ଥିଲା ଏବଂ କାର୍ଯ୍ୟକ୍ରମ ବହୁତ ସଫଳ ହୋଇଛି ବୋଲି ଆମେ କହିବା। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆର୍ ମନ୍ଦିର ପ୍ରଶାସନ ତରଫରୁ ସବୁ ନୀତିକାନ୍ତି ଠିକ୍ଠାକ୍ ହୋଇଥିଲା। ପ୍ରକୃତରେ ଆନନ୍ଦର କଥା ସୌଭାଗ୍ୟର କଥା ଯେ ଆଜି ପାତାଳି ଶ୍ରୀକ୍ଷେତ୍ରରେ ରଥଯାତ୍ରା ବହୁ ପରିମାଣରେ ସଫଳତାର ସହିତ ଆୟୋଜନ ହେଉଛି। ଭକ୍ତମାନେ ତାଙ୍କର ଭକ୍ତି ନୈବେଦ୍ୟକୁ ଅର୍ପଣ କରିବା ପାଇଁ ଏହି ପାତାଳି ଶ୍ରୀକ୍ଷେତ୍ରର ସମସ୍ତ ଠାକୁରଙ୍କ ପାଖରେ ଆଜି ରୁଣ୍ଡିଭୂତ ହୋଇଛନ୍ତି। ଆଜି ପାତାଳି ଶ୍ରୀକ୍ଷେତ୍ରର ସେହି କୃଷ୍ଣକାୟ ସିଂହ ଏବେ ବର୍ତ୍ତମାନ ରଥାରୋହଣ କଲେଣି ଏବଂ ସମସ୍ତ ନୀତିକାନ୍ତି ବହୁତ ସଫଳତାର ସହିତ ସରିଛି ଏବଂ ସମସ୍ତ ଦର୍ଶକ ଆଜି ବହୁତ ଉତ୍ସାହର ସହିତ ଉଦ୍ଦୀପନାର ସହିତ ବିଶ୍ୱ ପ୍ରକମ୍ପନର ସହିତ ସମସ୍ତେ ଆଜି ଭଗବାନଙ୍କର ସେହି କରୁଣାର କବିଲ୍ୟକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଅପେକ୍ଷାରତ ହୋଇଛନ୍ତି। ଅଲଗା ବଛର ମାନଙ୍କର ବାଗିର ଏସୁର ବି ରଥଯାତ୍ରା ଦେଖବାର୍ ଲାଗି ହଜାର ହଜାର ଭକ୍ତ ଭକତମାନଙ୍କର ସମାଗମ ହୋଇଥିଲା। ଭକତମାନେ ପ୍ରାକୃତିକ ପରିବେଶ ନଥିବାର ପାତାଳି ଶ୍ରୀକ୍ଷେତ୍ର ଉପଭୋଗ କରିବାର ସାଙ୍ଗେ ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି। ଗଣଦୃଷ୍ଟି।